ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ସକାଳୁ ଉଠିଲି କଣ କରିବି ଭାବିଲି, ତ ହଠାତ୍ ପିଲାଦିନ କଥା ମନେ ପଡ଼ିଲା। ପିଲାଦିନେ ଆମେ କେମିତି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ନଡ଼ିଆ ବାଡ଼େଇବାକୁ ଯାଉ, ନଡ଼ିଆ ବାଡ଼ଉ, ପୁଷ୍ପାଞ୍ଜଳି ଦଉ, ତାପରେ ଯାଇକି ଖାଉ। 11ଟା ବାଜୁ, 12ଟା ବାଜୁ, 1 ବାଜୁ। ତ ବହୁତ ମଜା ଲାଗେ ଗଣେଶ ପୂଜାରେ ସାଙ୍ଗସାଥି ମେଳରେ ଗଣେଶ ପୂଜା କରିବା। ସେମିତି ବଡ଼ ହେଇଗଲି କଣ ହେଲା, ତ ଭାବିଲି ଆଜି ମୁଁ ଯିବି ଗଣେଶ ପୂଜା ପାଖକୁ ବୁଲିକି ଆସିବି। ଗଣେଶ ଠାକୁର ଚାରିଆଡ଼େ ବୁଲିକି ଦେଖିଲି। ତାପରେ କଣ କରିବି ଭାବିଲି, ତାପରେ ଚିନ୍ତା କଲି ଯେ ଗୋମାତାଙ୍କୁ କିଛି ଖାଇବାକୁ ଦେବି। ଆଉ ତାଙ୍କର ତ ପ୍ରିୟ ଅତି ପ୍ରିୟ ହଉଛି କଦଳୀ। ତେଣୁ କଦଳୀ ମାର୍କେଟରୁ କିଣିଲି। ତାପରେ ଗଲି ବୁଲି ବୁଲି ସମସ୍ତ ଗୋମାତାଙ୍କୁ ଯେତିକି ମୋର ସକ୍ଷମ ଅନୁସାରେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। राम कृष्ण की प्यारी गैया सारे जग की माता है। धर्म अर्थ अरु काम मोक्ष की दाता ସେମାନେ ବି ବହୁତ ନଟखट କଲେ ମୋ ସାଙ୍ଗରେ, ବଦମାସି ବି କଲେ। ଯାହା ବି ହଉ ବହୁତ ସୁନ୍ଦର ଲାଗିଲା ସେମାନଙ୍କୁ ଖାଇବାକୁ ଦେଇକି। କାରଣ 33 କୋଟି ଦେବାଦେବୀ ଗୋମାତାଙ୍କ ଦେହରେ ଅଛି ବୋଲି ଆମ ଶାସ୍ତ୍ର କୁହେ। ବହୁତ ଖୁସି ଲାଗିଲା ଯେ ପ୍ରକୃତ ଭଗବାନଙ୍କୁ ଖାଇବାକୁ ଦେଲା ଭଳି ଲାଗିଲା। ଆପଣମାନେ ବି ଦିଅନ୍ତୁ, ଖୁସି ହୁଅନ୍ତୁ। ଏମିତି ପୂଜା ପର୍ବରେ ଗୋମାତାଙ୍କ ସେବା କରନ୍ତୁ। ଜୟ ଜଗନ୍ନାଥ, ଜୟ ଗଣେଶ ପୂଜା। ପବିତ୍ର ଗଣେଶ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆସିଥିଲି ଗାଈମାନଙ୍କୁ ଯେଉଁ ଦଉଛି, ସେଠି ଯେଉଁ ଏକାଥରେ 10-15ଟା ଗାଈ ଘେରିଗଲେ, ମୋତେ ବି କାବୁଲା ବାବୁଲା କରିଦେଲେ। ଏଇଟା ପୁରା ଶାନ୍ତ ଶିଷ୍ଟ ଗାଈ, ଯେତିକି ଦିଆହେଲା ବଢ଼ିଆ ଖାଇଲା। ଗଣେଶ ଚତୁର୍ଥୀରେ ଆପଣମାନେ ବି ଟିକେ ଗୋ ସେବା କରନ୍ତୁ। ଗୋ ସେବା ହେଉଛି ଭଗବାନ ସେବା। 33 କୋଟି ଦେବତା ୟାଙ୍କ ଦେହରେ, ତେଣୁ ତାଙ୍କୁ ଟିକେ ଖାଇବା ପିଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ଶୁଭ ହେବ। ଧନ୍ୟବାଦ। ହାପି ଗଣେଶ ଚତୁର୍ଥୀ। ॐ गौ मङ्गलं गौमात मङ्गलम्।